ସେ କହିବା ପାଇଁ କିଏ ସେ ଗୋଟେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ବର୍ଷକେ 11 ମାସ ବୁଲୁଛି 153ଟା ଦେଶ ବୁଲିଲାଣି ଏଠି ବିଶେଷ ସମ୍ପର୍କ ନାହିଁ କେବଳ ମୋ ଭୋଟରେ ପ୍ରଚାର କରି ମୁଁ ତାକୁ ଠିଆ କରିବେଲେ ଆଣିଦେ ଚିହ୍ନଉଛି ଟିକେଟ୍ ପାଇବ କେମିତି ଜିତିବ ସେ ମୋ ଦାୟିତ୍ୱ ତା ଫାଦର ହିସାବରେ ସିଏ କିଏ କହିବ ଠିଆ ହେବନି ବୋଲି କାଲି ମୋତେ ପଚାରିଲେ କହିଲେ ଏଆଇସିସିରୁ ଆପଣ ପୁଅ କଂଗ୍ରେସ ଠିଆ ହେବନି ବୋଲି ରିଜେକ୍ଟ କରିଦେଲା ବୋଲି ସସ୍ପେଣ୍ଡ କରିଦିଅ ଡିସିପ୍ଲିନ୍ ଭାଙ୍ଗିଛି ଠିଆ ହେବ ନହେବ ଫାଇନାଲ୍ ମୋ ଉପରେ ମୋର ଯୋଡ଼ାଏ ପୁଅ ଏବଂ ମୁଁ ଘୋଷଣା କରିଦେଇଛି ୟାକୁ 2024 ମୋ ପରେ ଠିଆ ହେବ ମନ୍ମଥ ରାଉତରା ଜଟଣୀରୁ କଂଗ୍ରେସରୁ ଏଇନା କ'ଣ ହେଇଛି ଇଲେକ୍ସନ୍ ଯେତେ ପାଖେଇ ଯାଉଛି ବିଜେପି ଦଳ ଲୋକ ଲାଗିଯାଉଛନ୍ତି ଟିଙ୍କ ଭଳିଆ ବିଜେଡ଼ି ଲୋକ ଲାଗିଯାଉଛନ୍ତି ଟିଙ୍କ ଭଳିଆ ସେ ବାହାର ଦେଶରେ ବୁଲିଲା ରାଜନୀତି ବିଶେଷ ଜାଣିନି ସରଳ ପରୋପକାରୀ ସୋସିଆଲ ୱାର୍କର ସେ ଗୋଟେ ମୁଠି ମୁଠେଇ କାଲି କହିଦେଲା ସେ କହିବା ପେକ୍ଷେ ନମିନେସନ୍ କରିବ ମୋ କହିବା ଅନୁସାରେ 140 ବର୍ଷର ଦଳ କଂଗ୍ରେସ ଦଳ 60 ବର୍ଷ ହେଲା କଂଗ୍ରେସ ଦଳକୁ ଭୁବନେଶ୍ୱର ଖୋର୍ଦ୍ଧା ଜଟଣୀ ବେଗୁନିଆ ବଲଗଡ଼ ବାଲିପାଟଣା ଭିତରେ ଆମେ ସଜେଇକି ରଖିଛୁ ବଢ଼ିଆ ଭାବେ ଅଛି ଏଇନା ସେ କଂଗ୍ରେସ ଦଳରୁ ଆମ ଖୋର୍ଦ୍ଧା ଜିଲ୍ଲାରୁ 4 ଜିତେଇବୁ ଆମେ ଗୋଟେ ଥିଲା ମୁଁ 4 କ୍ୟାଣ୍ଡିଡେଟ୍ ଜିତିବେ ଆମର ତା ସହ ତେଣୁ କିଛି ହେଇନି ଇଲେକ୍ସନ୍ କିଛି ପ୍ରଚାର ହେଇନି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇନି ଟିକେଟ୍ ବଛା ହେଇନି କିଛି ହେଇନି ଜଷ୍ଟ ଷ୍ଟାର୍ଟ ଚର୍ଚ୍ଚା ହେଉଛି ବିଜେଡି ଆଡ଼କୁ ଢଳିଛନ୍ତି ଆପଣ ସେ କୁଆଡ଼େ ଢଳିବନି କଂଗ୍ରେସରୁ ଠିଆ ହେବ ଜିତିବା ଦରକାର ସେ କଂଗ୍ରେସ ଦଳରୁ ଜଟଣୀରୁ ଖୁସିରେ ଜିତିବ କିଛି ଅସୁବିଧା ହେବନି ଆଜି ମୁଁ ତାକୁ କହିଲି କିରେ ତୁ କାହିଁ ଏମିତି ଷ୍ଟେଟମେଣ୍ଟ ଦେଲୁ ଡ୍ୟୁଟି ପଳା ସେ ଡ୍ୟୁଟି ଗଲାଣି ତେ ରିଲାକ୍ସ କିନ୍ତୁ ମନେ ରଖିଥା ଯେଉଁଟା ମୁଁ କହିବି କଂଗ୍ରେସ ଦଳରୁ ଠିଆ ହେବୁ ଠିଆ ହେବୁ ଆଉ ଜିତିବା ଦାୟିତ୍ୱ ଆମେ ସମସ୍ତଙ୍କୁ ନାଇଁ ନାଇଁ କଂଗ୍ରେସ ଦଳରୁ ଠିଆ ହେବ ସେ ମୋର ଲାଇକିଂ ଦଳ ହେଉଛି କଂଗ୍ରେସ ଦଳ 60 ବର୍ଷ ଦଳ ପାଇଁ କାମ କରୁଛି ହଁ କାଲି ମୋତେ ଚେଲା କୁମାର ଫଟୁ ଫୋନ୍ କଲେ କଲେ ରାଉତରା ଯେ ଏଇ କିଆ ବାତ୍ ବୋଲେ ସସ୍ପେଣ୍ଡ କରିଦେଇଛେ ଓ ଡିସିପ୍ଲିନ୍ ଭାଙ୍ଗାଏ କଂଗ୍ରେସ ସେବା ପାଇଁ ନେଇ ଖାଡ଼ା ହଙ୍ଗେ ସସ୍ପେଣ୍ଡ କରିଦେଇଛେ କାରଣ ମୁଁ ଡିସିପ୍ଲିନ୍ ଲୋକ କଂଗ୍ରେସରୁ ଡିସିପ୍ଲିନ୍ ଯେ ଭାଗିବ ମୁଁ କାହାକୁ ଛାଡ଼ିନି ସେ ପୁଅ ହଉ କିଏ ହଉ ଆଜି ବୋଧେ ନେଇଯିବ କାରଣ ମୁଁ ପୁରା କ୍ଲିଅର୍ କରିଦେଲି କିନ୍ତୁ କଣ୍ଡିସନ୍ କରିଛି ଇଲେକ୍ସନ୍ ବେଳେ ମୁଁ ଯାହା ନାଁ ଦେବି ମୋ ପୁଅ ଯାହା ନାଁ ଦେବି ସେ କ୍ୟାଣ୍ଡିଡେଟ୍ ହେବ ଡାଇଏସ୍ ଗଲା କିଛି ଅସୁବିଧା ନାହିଁ ଜଟଣୀ ଜନସାଧାରଣ କଂଗ୍ରେସକୁ ଦେବେ ମନ୍ମଥ ରାଉତରାକୁ ଦେବେ ଭଲ ଭାବେ ଦେବେ ବଡ଼ ମୋର ସିଦ୍ଧାର୍ଥ ସେ ଗୋଟେ ବେଷ୍ଟ ସୋସିଆଲ ୱାର୍କର ପର୍ବତ ଆରୋହଣକାରୀ ଆଇରନ୍ ମ୍ୟାନ୍ ସେ ଗୋଟେ ବ୍ୟାକୱାର୍ଡ଼ ସେ କହୁଛି ବାପା ଠିଆ ହେବା ବଡ଼ କଥା ନୁହଁ ହାର ଜିତ୍ ବଡ଼ କଥା ନୁହଁ ଯେଉଁ ନିର୍ବାଚନ ମଣ୍ଡଳୀଟା ବ୍ୟାକୱାର୍ଡ଼ କିଛି କାମଦାମ ହେଇନି ଗରିବ ଲୋକ ମୁଁ ସେଇଠି କାମ କରିବି ମୁଁ ଷ୍ଟାର୍ଟ କରେ ସେ ଷ୍ଟାର୍ଟ କଲାଣି ସେପର୍ଯ୍ୟନ୍ତ ମାନେ ଠିଆ ହେବା ପାଇଁ ଫାଇନାଲ୍ କରିନି ସେଇନା ସେବା କାମ ଆରମ୍ଭ କରିଛି ସେ ରାଜ୍ୟ ଭିତରେ 2-4 ଜାଗା କରୁଛି କେଉଁ ଜାଗା ମୁଁ କହିପାରିବିନି 2-4 ଜାଗା ରହୁଛି ବ୍ୟାକୱାର୍ଡ଼ ବା ମାନେ ପଶ୍ଚିମାଞ୍ଚଳ ଗୋଟେ ଗାଁ ଏ ଗୋଟେ ନିର୍ବାଚନ ଏପଟେ 2 ଷ୍ଟଡି କରୁଛି ଆରେ ବାବୁ ପ୍ରଚୁର ପଇସା ତାଙ୍କ ପାଖେ ତାଙ୍କର ପାଣ୍ଡିଆନ ବୁଲିକିରି 147 ଜିଲ୍ଲା ଏ 147 MLA କରୁଛନ୍ତି ଟିକେଟ୍ ଫାଇନାଲ୍ କରିଛନ୍ତି ଏମ୍ପି ଫାଇନାଲ୍ ଆମର 117 ଟିକେଟ୍ ଫାଇନାଲ୍ ଅଛି
କିଛି ଅସୁବିଧା ନାହିଁ। ଆମେ ଗଳିକନ୍ଦରେ କାମ ଆରମ୍ଭ କରିଛୁ, ଆଜି ଭାରତ ଯୋଡ଼ ଆରମ୍ଭ କରୁ, ଏଇଠି ସରିବ, ଇନ୍ଦିରା ପାର୍କରେ ସରିବ, କଂଗ୍ରେସ ଭବନରେ ଚାଲି ଚାଲିକି ଆସିବୁ, କିଛି ଅସୁବିଧା ନାହିଁ। କଂଗ୍ରେସ ରାଇଜ କରୁଛି ଏଭ୍ରି ଡେ, ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, ଡେଲି ରେପ, ଚୋରି, ଗଞ୍ଜେଇ, ମଦ, ଧସିଜ, ଚାଷୀ ହତାଶ, ମରୁଡ଼ି ଚାରିଆଡ଼େ, ଏହାର ଉପରେ ଆମର ତର୍ଜମା ଚାଲିଛି, ଆଲୋଚନା ଚାଲିଛି, କେମିତି ସମାଧାନ ହେବ ତାର ବ୍ୟବସ୍ଥା ହେଉଛି। ପଛରେ ଆମେ ପଡ଼ିବୁ, ସରକାର କରିବୁ, ସେଠି ରାହୁଲ ଗାନ୍ଧୀ ସୁନ୍ଦର ଭାଇ ପ୍ରାଇମ୍ ମିନିଷ୍ଟର ହେବ, ଏଠି ସରଦ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ, ଆମର ପ୍ରଚାର କମ୍ ନାହିଁ। 147 ହଁ, ଆମର 170 କ୍ଲିୟରେନ୍ସ ହେଇଗଲାଣି, ବାକି ତକ ଚାଲିଛି ଷ୍ଟଡି, ଆଉ ଆର ମାସକୁ 147 କ୍ଲିୟରେନ୍ସ ହେଇଯିବ। ଯେଉଁମାନେ ଯେଉଁ ଭାଇ ଭଉଣୀମାନେ ଲଢ଼ିବେ ଆଦିବାସୀ ଲେବୁଲରେ କାମ ଆରମ୍ଭ ହେଲାଣି, ଏକଦମ ବୁଥ୍ ଲେବୁଲରେ ଷ୍ଟାର୍ଟ ହେଇଗଲାଣି, ଭୋଟର ଲେବୁଲରେ ଷ୍ଟାର୍ଟ ହେଇଗଲାଣି, ତୃଣମୂଳ ସ୍ତରରେ ଷ୍ଟାର୍ଟ ହେଇଗଲାଣି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଧରି କାମ ଆରମ୍ଭ ହେଇଗଲାଣି। ବଢ଼ିଆ ହେବ, କମିଂ କଂଗ୍ରେସ।